ଆଜି ଓଡ଼ିଶାର ଜଣେ ଏମିତି ମହାପୁରୁଷଙ୍କ ବିଷୟରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଯିଏକି ଥିଲେ ଭକ୍ତ ଶିରୋମଣି। ଜଗନ୍ନାଥଙ୍କର ଅନେକ ଭକ୍ତ ଅଛନ୍ତି, ଭକ୍ତମାନଙ୍କ ଭିତରୁ ସିଏ ଥିଲେ ଭକ୍ତ ଶିରୋମଣି। ଜଗନ୍ନାଥଙ୍କୁ ବହୁତ ପସନ୍ଦ କରୁଥିଲେ, ବହୁତ ଭଲ ପାଉଥିଲେ। ତାଙ୍କର ଗୋଟେ ସୁନ୍ଦର କଥା ଅଛି, ଅଛୁଆଁ ଘରେ କଲ ଜାତ ଦେଖିପାରୁନାହିଁ ତୁମକୁ ନାଥ, ବ୍ରାହ୍ମଣ ହାତରେ ଦେଲି ନଡ଼ିଆ, ନଡ଼ିଆ ନବ ମୋ ବଢ଼େଇ ହାତ। କି ସୁନ୍ଦର କଥା କହିଲା ଆଜ୍ଞା। ସେଇ ଦାସିଆ ବାଉରୀଙ୍କ ପୀଠ ବିଷୟରେ ଆମେ ଆଜି ଆପଣଙ୍କୁ ବର୍ଣ୍ଣନା କରିବୁ। ଦାସିଆ ବାଉରୀ କିଭଳିକା ଜଗନ୍ନାଥଙ୍କୁ ନଡ଼ିଆ ବଢ଼େଇଥିଲେ ବ୍ରାହ୍ମଣ ହାତରେ, ଆଉ ସେଇ ନଡ଼ିଆକୁ କିଭଳିକା ପ୍ରଭୁ ନିଜ ହାତ ବଢ଼େଇକି ନେଇଥିଲେ, ସେଇ ପୀଠକୁ ଆମେ ଆଜି ଆପଣଙ୍କୁ ନେବୁ। କିନ୍ତୁ ଆପଣ ଦେଖୁଥାନ୍ତୁ ଆମ ଚ୍ୟାନେଲକୁ, ଆଉ ଜମାରୁ ଭୁଲିବେନି ଆମ ଚ୍ୟାନେଲକୁ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। ବର୍ତ୍ତମାନ ଆସନ୍ତୁ ଯିବା ଦାସିଆ ବାଉରୀ ପୀଠକୁ। ଆମେ ଆସି ପହଞ୍ଚୁ ବାଲି ଗାଁରେ, ଯେଉଁଠିକି ଭକ୍ତ ଦାସିଆ ବାଉରୀଙ୍କ ପୀଠ ଅଛି। ଆଉ ଏଇ ପୀଠରେ ଭକ୍ତ ଦାସିଆ ବାଉରୀଙ୍କ ସ୍ମୃତି କମିଟିର ଯିଏ ଅଛନ୍ତି, ସମ୍ପାଦକ ଅଛନ୍ତି, ସେ ମଧ୍ୟ ଆମ ପାଖରେ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ଟିକେ ଆପଣ ଦେବେ? ମୁଁ ଅଧ୍ୟାପକ ଘନଶ୍ୟାମ ସ୍ୱାଇଁ, ଏ ଭକ୍ତ ଦାସିଆ ସ୍ମୃତି କମିଟିର ସାଧାରଣ ସମ୍ପାଦକ। ଆଚ୍ଛା ସାର୍, ଆମେ ଶୁଣିଛୁ ଯେ ଦାସିଆ ବାଉରୀଙ୍କର ବହୁତ ସ୍ମୃତି ଅଛି, ଯେମିତିକି ଦାସିଆ ବାଉରୀ ନିଜ ହାତରେ ନଡ଼ିଆ ଟେକି ଦେଇଥିଲେ ଜଗନ୍ନାଥଙ୍କୁ। ସେ ଷ୍ଟୋରି ଟିକେ କହିବେ କି, କେମିତିଆ କ'ଣ ନଡ଼ିଆ ଦେଲେ, କାହା ହାତରେ ଦେଲେ, ଆଉ ଠାକୁର କେମିତିକା ନେଲେ? ମହାପ୍ରଭୁ ଜଗନ୍ନାଥ ଭକ୍ତ ଦାସିଆଙ୍କର ଆରାଧ୍ୟ ଦେବତା। ସେ ଅସ୍ପୃଶ୍ୟ ଜାତିରେ ଜନ୍ମ ହୋଇଥିଲେ ବି ସ୍ୱଚକ୍ଷୁରେ ପ୍ରତ୍ୟକ୍ଷ ଭାବେ କିଭଳି ଦର୍ଶନ କରିବେ ମହାପ୍ରଭୁଙ୍କୁ, ପୁରୀ ବଡ଼ଦାଣ୍ଡରେ ରଥଯାତ୍ରାରେ ତାଙ୍କୁ ପ୍ରଥମେ ସାକ୍ଷାତ କରିଥିଲେ ଏବଂ ସେଇ ଦର୍ଶନରେ ଏତେ ଭାବବିହ୍ୱଳ ହୋଇଥିଲେ, ତାଙ୍କର ଅଲୌକିକତା ଠିକ୍ ତା ପରେ ପରେ ଗୋଟିକ ପରେ ଗୋଟିଏ ତାଙ୍କ ଜୀବନରେ ଅନେକ ସ୍ମୃତି ରହିଆସିଛି। ବ୍ରାହ୍ମଣଙ୍କ ବାଡ଼ିରୁ ଗୋଟିଏ ନଡ଼ିଆ ତାଙ୍କ ହାତ ତିଆରି ଗାମୁଛା ବଦଳରେ ଆଣି ସାରିଲା ପରେ ସେ ନଡ଼ିଆଟିର ମଧ୍ୟ ଐତିହ୍ୟ ଅଲଗା ପ୍ରକାରର ଅଛି। ପ୍ରଥମ ଗଛର ପ୍ରଥମ ଫଳ ସେ, ଏବଂ ସେ ଫଳଟି ଗ୍ରାମଦେବୀ ହରଚଣ୍ଡୀ ପ୍ରହରାଜପୁର ତାଙ୍କୁ ସମର୍ପିତ ହୋଇଥିଲା। ବ୍ରାହ୍ମଣ ରାଜି ହେଉନଥିଲେ। ଇଏ କହିଲେ, ମୋ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଯାହା ସମର୍ପଣ ହୁଏ ସେ ପ୍ରସାଦ ଗ୍ରାମଦେବୀଙ୍କ ପାଖରେ ଆସି ପୁଣି ଆଉ ଥରେ ସମର୍ପିତ ହେବ, ଆପଣ ସେ ନଡ଼ିଆଟି ମୋତେ ଦିଅନ୍ତୁ। ଲୋଭବଶତଃ ଗାମୁଛା ବଦଳରେ ନଡ଼ିଆଟି ବ୍ରାହ୍ମଣଙ୍କ ପାଖରୁ ଆଣିଲା ପରେ ସେଇ ଗ୍ରାମର କିଛି ବ୍ରାହ୍ମଣମାନେ ତାଙ୍କ ବାଡ଼ିର ପଣସ, ଆମ୍ବ ସବୁ ଶଗଡ଼ିରେ ନେଇ ଭୋଗ କରିବା ପାଇଁ ବୈଦିକ ରୀତିରେ ଯାଉଥିବା ଅବସ୍ଥାରେ ତାଙ୍କୁ ଇଏ ସେ ନଡ଼ିଆଟି ଦେଇ ଗୋଟେ ସର୍ତ୍ତ ଦେଇଥିଲେ, ଯାହା ଆପଣ ମୋତେ ପ୍ରଶ୍ନ କରିଥିଲେ। ଏବଂ ସେ ସର୍ତ୍ତଟି ଥିଲା ଦାସିଆଙ୍କର ଯେ ଆପଣ ଏ ନଡ଼ିଆ ଧରିବେ ଗରୁଡ଼ସ୍ତମ୍ଭ ପାଖରେ, ଭଗବାନଙ୍କୁ ଆମନ୍ତ୍ରଣ କରିବେ, କହିବେ ଦାସିଆ ବାଉରୀ ଏ ନଡ଼ିଆ ପଠେଇଛି, ପ୍ରଭୁ ହାତ ବଢ଼େଇ ନେବେ ଯଦି ଦେବି, ନହେଲେ ତାଙ୍କ ନଡ଼ିଆ ମୁଁ ଫେରସ୍ତ ଦେଇଦେବି। ସେଇ କଥା ପ୍ରତିଫଳିତ ହୋଇଥିଲା ଏବଂ ବ୍ରାହ୍ମଣମାନେ ସେ କଥା ବିଶ୍ୱାସ କରିପାରିନଥିଲେ। ତାଙ୍କର ବୈଦିକ ରୀତିରେ ପୂଜା ଅର୍ଚ୍ଚନା ସାରି ମନେ ପଡ଼ିଲା ଦାସିଆଙ୍କ ନଡ଼ିଆ, ପୁଣି ଆଉ ଥରେ ସେ ଗରୁଡ଼ସ୍ତମ୍ଭ ପାଖରେ ରହି ଯେତେବେଳେ ବଢ଼େଇଛନ୍ତି, ପ୍ରଭୁଙ୍କ ସ୍ୱସ୍ତ ଲମ୍ବି ଆସିଥିଲା ରତ୍ନ ସିଂହାସନରୁ। ବ୍ରାହ୍ମଣ ସେଦିନ ପ୍ରତ୍ୟକ୍ଷ ସ୍ପର୍ଶ ପାଇଥିଲେ, ପ୍ରଭୁ ଭଗବାନଙ୍କର ଶରୀର ସହିତ ତାଙ୍କ ଶରୀର ସଂସ୍ପର୍ଶରେ ଆସିଥିଲା, ନିଜକୁ ଧନ୍ୟ ମନେ କରିଥିଲେ। ଜାତିଶ୍ରେଷ୍ଠ ବ୍ରାହ୍ମଣ ସେଦିନ ଦାସିଆ ବାଉରୀଙ୍କ ପଦ ତଳେ ପଡ଼ିଯାଇଥିଲେ ଆସି ଏବଂ ଦାସିଆ ବାଉରୀଙ୍କୁ ଜଣେଇଥିଲେ ଏସବୁ ବୃତ୍ତାନ୍ତ। ଏଇଭଳି ଥିଲା ଦାସିଆଙ୍କ ପ୍ରେରିତ ନଡ଼ିଆକୁ ବ୍ରାହ୍ମଣ ହସ୍ତରେ ନେବାଟା। ସେ ଭକ୍ତର ଠାକୁର, ସେ ଓଡ଼ିଆ ଜାତିର ଠାକୁର ସେଦିନ ରତ୍ନବେଦୀରୁ ହାତ ବଢ଼େଇକିରି ଦାସିଆଙ୍କ ସେ ନଡ଼ିଆଟା ନେଇଯାଇଥିଲେ। ଆଜି ସେଇ ଭକ୍ତଙ୍କ ଗାଁକୁ ଆମେ ଆସିଛୁ, ବାଲି ଗାଁକୁ। ଆପଣମାନଙ୍କୁ ଯଦି କେତେବେଳେ ସୁଯୋଗ ମିଳୁଛି, ଏ ସୁନ୍ଦର ଗାଁକୁ ଆସନ୍ତୁ। ବଢ଼ିଆ ସୁନ୍ଦର ପରିବେଶ, ଆପଣମାନେ ଏଠି ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ଭକ୍ତ ଦାସିଆ ବାଉରୀଙ୍କର ପୀଠକୁଟି ଦର୍ଶନ କରିପାରିବେ। ଆଉ ସେ ପୋଖରୀ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି, ଯେଉଁ ପୋଖରୀ ସେଦିନ ଦାସିଆ ବାଉରୀ ମାଛ ଧରୁଥିଲେ, ସେ ପୋଖରୀ ମଧ୍ୟ ସେ ପାଖରେ ଅଛି। ଦର୍ଶକ ବନ୍ଧୁ, ମୋର ଆଶା ଓ ବିଶ୍ୱାସ ଆମ ପ୍ରୋଗ୍ରାମ୍ ଆପଣଙ୍କୁ ଭଲ ଲାଗୁଥିବ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଭ୍ୟତା, ଓଡ଼ିଶାରେ ଲୁଚି ରହିଥିବା କିଛି ଏମିତି କଥା ଆମେ ଖୋଜିକିରି ଆପଣଙ୍କ ପାଖରେ ପହଞ୍ଚେଇବୁ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଭକ୍ତଙ୍କର ପୀଠକୁ ଆସିବା ପାଇଁ, ତାହେଲେ ଡେରି କାହିଁକି? ବେଶୀ ଦୂର ନୁହଁ, ଯଦି ଆପଣ ଭୁବନେଶ୍ୱର କଟକ ପଟରୁ ଆସୁଛନ୍ତି, ସିଧା ନୂଆ ବାଇପାସ୍ରେ ଆସିବେ, ପିପିଲି ପାସ୍ କରିବେ, ଆଉ ପିପିଲି ପାସ୍ କଲା ପରେ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିବ ମଙ୍ଗଳପୁର ଛକ। ଆଉ ମଙ୍ଗଳପୁର ଛକରୁ 23 ପୁରାଡ଼ି ଗଲାବେଳକୁ ଆପଣ ରାସ୍ତାର ଡାହାଣ ପଟେ ଦେଖିବେ ଭକ୍ତ ଦାସିଆ ବାଉରୀ ପୀଠ ବୋଲି ବହୁତ ବଡ଼ ବୋର୍ଡ଼ ମରା ହେଇଛି। ଆପଣ ସେଠିକି ଆସିଲେ ସେଇଠାରୁ 1.5 କିଲୋମିଟର ରାସ୍ତା ପରେ ପଡ଼େ ଏଇ ଦାସିଆ ବାଉରୀ। ହଁ, ଯଦି ଆପଣଙ୍କ ଅଞ୍ଚଳରେ କିଛି ଏମିତି ପୀଠ ଅଛି କିମ୍ବା ଆପଣ ଜାଣିବାକୁ ଚାହୁଁଛନ୍ତି କୌଣସି ପୀଠର ତତ୍ତ୍ୱ ବିଷୟରେ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମେ ଆପଣଙ୍କ କହିବା ଅନୁସାରେ ଆପଣଙ୍କ ମନ ମୁତାବକ ଜାଗାକୁ ଯିବୁ ଆଉ ଆପଣଙ୍କୁ ସେ ଜାଗା ବିଷୟରେ ପରିଚିତ କରିବୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆମର ଆସନ୍ତା ଅଧ୍ୟାୟ।